ମୋର କବିତା ଝିଅ। ଦାଣ୍ଡ ଦୁଆରର ପୂର୍ଣ୍ଣ କଳସ ତୁ ତୋର ମୁହଁ ଦେଲେ ଚାହିଁ, ସବୁ ଅମଙ୍ଗଳ ହୁଅଇ ମଙ୍ଗଳ ତୋତେ ଆଜି ପାଉ ନାହିଁ। ଦାଣ୍ଡ ଚଉରାର ତୁଳସୀ ଗଛ ତୁ ସକାଳେ ପୂଜଇ ମୁହିଁ, ପ୍ରଣାମ କରିଣ ଘରୁ ମୁଁ ବାହାରେ ଶୁଭ ଫଳ ଲାଭ ପାଇ। ମୋ ମନ ବଗିଚାର ସୁଗନ୍ଧିତ ଫୁଲ ଚାରିଆଡ଼ ମହକାଇ, ଖେଳୁଥିଲୁ ମୋର ଦାଣ୍ଡ ଅଗଣାରେ ଘର କାନ୍ଥ ଦୁଲୁକାଇ। ମୋ ଉଦାସୀ ମନରେ ଆଶାର କିରଣ ବୁଣି ଦେଉଥିଲୁ ଆଣି, ନୂଆ ସକାଳର ସୁନେଲି କିରଣ ଦେଖିପାରୁଥିଲି ପୁଣି। ଝିଅ ଥିଲେ ଘର ଲାଗଇ ସୁନ୍ଦର ଯେସନେ ବୈକୁଣ୍ଠପୁର, ଭଙ୍ଗା କୁଡ଼ିଆଟି ଲାଗଇ ପ୍ରାସାଦ ଥାଏ ସ୍ନେହ ନିରନ୍ତର। ତୁ ଆଜି ସପନ ଖୋଜେ ଏଇ ମନ ଦେଖିବାକୁ ଭାଇ ପାଇଁ, ସପନରେ ଆସୁ ପାଖରେ ମୋ ବସୁ ସତରେ ମୁଁ ପାଏ ନାହିଁ। ଶାଶୁ ଘର ଗଲୁ ଖୁସି ଫୁଲ ନେଲୁ ତୋତେ ମୁଁ ଝୁରୁଛି ସେହି, ତୋ ବିନା ସତେ ଜୀଇବି କେମନ୍ତେ ବଞ୍ଚିଛି ନିର୍ଜୀବ ହୋଇ। ଦେଇ ମୋ ରୁଧିର ଗଢ଼ିଛି ଶରୀର କେମିତି ଭୁଲିବି ମୁହିଁ, ମନ ସିନ୍ଦୁକରେ ସାଇତିଛି ବାରେ ମମତାର ଚାବି ଦେଇ। ତୋତେ ଝୁରୁଥିବି ଲୁହ ଢାଳୁଥିବି ତୋ ସ୍ମୃତି ମନେ ପକାଇ, ତୋତେ ଦେଖିଦେଲେ ଜୀବନ ପାଇବି ସୁନା ଫୁଲ ମୋର ତୁହି, ସୁନା ଫୁଲ ମୋର ତୁହି, ସୁନା ଫୁଲ।